ଫିଲ୍ମ ଥିଏଟରରେ ଦର୍ଶକଙ୍କ ମନ ମୋହୁଛି ବହୁଚର୍ଚ୍ଚିତ ଓଡ଼ିଆ ଚଳଚ୍ଚିତ୍ର ଆଶ୍ରମ ଏକ ଆଶାର ଆଶ୍ରୟ। ତ୍ୟାଗ ଓ ସଂଘର୍ଷର କାହାଣୀ ସମୀକ୍ଷା। ଫିଲ୍ମ ଫେଷ୍ଟିଭାଲ ମାଧ୍ୟମରେ ପିଲାଙ୍କ ଚିନ୍ତନ ଶକ୍ତି ବୃଦ୍ଧି ନିମନ୍ତେ ପ୍ରୟାସ ଏବଂ ବଲିଉଡ ଟ୍ରେନିଂ ମିକ୍ସ ବ୍ୟାକ୍ସରେ ମାୟାନଗରୀରେ ସାଉଥ ସୁପରଷ୍ଟାର ଜୁନିୟର ଏନ୍ଟିଆର। ପଲିଟିସିଆନ ରାହୁଲ କନ୍ନଲଙ୍କ ଘରେ ଗଣେଶ ପୂଜା ମନାଇଲେ ସଞ୍ଜୁ ବାବା ଓ ପତ୍ନୀ ମାନ୍ୟତା। କ୍ୟାମେରା ଦେଖି ଦେଲେ ଫଟୋ ପୋଜ ଏଥରର ଇ3ରେ। ଇ3 ଏଇ ରବିବାର ସକାଳ 9:30 ଓ ରାତି 9:30 କେବଳ ଅର୍ଗସ ନ୍ୟୁଜରେ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।